अनुगुल रे होइथिबा जणे महिला होमगार्ड कर निर्यातना विषय एबे सारा ओडिसा रे चहल सृष्टि करिछे। तेबे एही होमगार्ड माने कोन करंती एवं तांकु से माने जो पुलिस डिपार्टमेंट रे काम करंती तांकु की भली भाबे काम करबा को कहा जाय एवं से माने जो बडबडिया ऑफिसर मानक पाखरे काम करंती से बडबडिया ऑफिसर तांकु केउ केउ काम रे नियोजित करंती ए भली जणे महिला होमगार्ड आम सहित अछंती तांकु सहित सीधा सळ कथा बा। मैडम आपण नाटक स्वप्ना सेन। मैडम आपण भी जणे महिला होमगार्ड जणे महिला अनुगुल रे जणे महिला होमगार्ड को निर्यातना दिया गला से निर्यातना से सही पारले नि आत्महत्या करबा को उद्यम कले एवं तंगर दुईटी गोड़ हरैले तो आपण जणे महिला तबे कोन कहिया को चंदे घटना ऊपर आपण कोन जेहेतु से निर्यातित होउथिले ओडिसा तेल घसिया पे कहिथिले तंगर डीजीपी जों तंग मैडम तंगर स्त्री कहिथिले घसिया पे से घसी घसी एमती रे माने सही सही लास्ट रे ई अटेम्प्ट नेले जाकि मु मरिजिबे आ ଯେତେବେଳେ ମୋତେ ଚାକିରିରୁ ବାହାର କରିଦେବେ ସେତେବେଳେ ମୋର ବଞ୍ଚିକି ଲାଭ କ'ଣ ମୁଁ ମରିଯିବାଟା ଭଲ ସେଥିପାଇଁ ଯାଇଥିଲେ ସେ ଟ୍ରେନ୍କୁ ମରିଯିବା ପାଇଁ ବାଧ୍ୟରେ ତାଙ୍କୁ ଗୋଟେ ଦୁଇଟା କଟି ଯାଇଥିଲା ଆଉ କୁହାଯାଏ କି ମ୍ୟାଡ଼ାମ ଯେତେବେଳେ ହୋମଗାର୍ଡ ମାନେ ଯେତେବେଳେ ବିରୋଧ କରନ୍ତି ସେତେବେଳେ ଯେତେବେଳେ ସେମାନେ ବିରୋଧ କରନ୍ତି ତାଙ୍କର ଚାକିରି ନଥାଏ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଏ ତ କ'ଣ ମାନେ ଆପଣଙ୍କର ଆପଣ କେତେ ବର୍ଷ ହେଲା କାମ କଲେଣି ଏବଂ କାମ ସମୟରେ ଆପଣମାନଙ୍କୁ କେଉଁ କେଉଁ ଅସୁବିଧାର ସବୁ ସମ୍ମୁଖୀନ କରିବାକୁ ପଡ଼େ? ଡ୍ୟୁଟି ଭିତରେ ତ ବହୁତ କିଛି ଅସୁବିଧାର ସମ୍ମୁଖୀନ ହୋଇଛୁ ତ ମୁଁ ସେମିତି କେବେ ଏତେ ପିଲା ଭିତରେ ଏମିତି ଅଲ୍ ଓଡ଼ିଶା ଭିତରେ ମୁଁ ଶୁଣିନଥିଲି ଏମିତି କେବେ ଏତେ ଆମେ ଯେହେତୁ ଗୋଟେ ପୋଲିସ ଡ୍ୟୁଟି କରୁଛୁ ପୋଲିସର ଅଙ୍ଗ ଆମେ ଆମ ମୁଣ୍ଡଟା ଏତେ କମଜୋର କରିଦେବା କଥା ନୁହେଁ ଟିକେ ଷ୍ଟ୍ରଙ୍ଗ କରିବା କଥା ଯାହାକି ଆମେ ଯଦି ବି ସିଏ କରିଲେ ଆମେ ଯାଇଥାନ୍ତୁ ଏସ୍ପି ଯେହେତୁ ତାଙ୍କର ଅନୁଗୁଳ ଏସ୍ପି ଶୁଣୁନଥିଲେ ଆମେ ତା ଉପରକୁ ଯାଇକି ଜଣେଇଥାନ୍ତୁ ମହାସଂଘକୁ ଜଣେଇଥାନ୍ତୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିଥାନ୍ତୁ ତ ଏ ଯେଉଁ ସଡନ୍ ସେ ଆକ୍ସନଟା ନେଇନେଲେ ଆଜି ଜୀବନ ସାରା ସେ ପାଇଁ ସେ ନଷ୍ଟ ହୋଇଗଲେ। ଆପଣ ବି ତ ଜଣେ ମହିଳା, ଆପଣ ବି କାମ କରିଛନ୍ତି ହୋମଗାର୍ଡରେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ଆପଣଙ୍କ ସହିତ ଏମିତି କେବେ ହେଇନି? ଆପଣଙ୍କ ସହିତ କେବେ ଏମିତି ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର କିଛି ଜୁଲୁମ ଆପଣ ସହିନାହାନ୍ତି କେବେ? ହେଇଛି, ମହିଳା ଥାନାରେ ଡ୍ୟୁଟି ଦେଇଥିଲେ ମୋତେ ସେତେବେଳେ ସରୋଜିନୀ ମ୍ୟାଡ଼ାମ ଥିଲେ ଆଇଏସି, ସେତେବେଳେ ବି ମୋତେ ବି ସେମିତି କହିଥିଲେ ଡ୍ରେସ୍ ଥାଏ ମୋତେ କହିଥିଲେ ଚା ଜଳଖିଆ ନେଇକି ବାହାରକୁ ଆସ ତ ମନା କରିଥିଲି କରିବା ପରେ ସେ କହିଥିଲେ କନେଷ୍ଟବଳ ପିଲାମାନେ କରୁଛନ୍ତି ତମେ କିଏ ହୋମଗାର୍ଡ ଗୋଟେ ହେବନି ତମେ ତମ ପାଇଁ ଆଉ କିଛି କାମ ନାହିଁ। ମୁଁ କହିଲି ମ୍ୟାଡ଼ାମ ଡ୍ୟୁଟି ଦିଅନ୍ତୁ ନା ତମ ପାଇଁ କିଛି କାମ ନାହିଁ ତମେ ଯଦି ଚାହିଁବ କେବଳ ଏଇ କାମ କରିବ। ମୁଁ କହିଲି କାମ କରିବା ପାଇଁ ମୁଁ ଆସିନି, ମୁଁ ଡ୍ୟୁଟି କରିବାକୁ ଆସିଛି ଯେହେତୁ ମୁଁ ଟ୍ରାଫିକ ଡ୍ୟୁଟିରେ ମୁଁ ରହିଛି ମୋତେ ଇଏ ଆପଏଣ୍ଟମେଣ୍ଟ କରାହେଇଛି ଟ୍ରାଫିକ ଡ୍ୟୁଟି ପାଇଁ ତେଣୁ ମୁଁ ତ କାମ କରିପାରିବିନି ଯଦି କାମ କରିବି ତାହେଲେ ମୋତେ ସିଭିଲ ଡ୍ୟୁଟି ଦିଅ ସିଭିଲରେ ଡ୍ରେସ୍ ପିନ୍ଧିବା କି ଆସିବା ପାଇଁ କୁହନ୍ତୁ ମୁଁ କାମ କରିବାକୁ ରାଜି ଅଛି। ସେଠୁ କହିଲେ ନା ଡ୍ରେସ୍ କରିବ, ମୁଁ କହିଲି ମ୍ୟାଡ଼ାମ ଏ କି କଥା ଏ ଖାକି ଡ୍ରେସ୍ ମୁଁ ଆମେ ବି ପିନ୍ଧୁଛୁ ହୋମଗାର୍ଡ଼ ଏ ତ ଡିଜିପି ପିନ୍ଧୁଛନ୍ତି ତ ହୋମଗାର୍ଡ଼ ଇଏ ଆମର ଡ୍ରେସ୍କୁ ଅପମାନନ କ'ଣ ପାଇଁ କରୁଛନ୍ତି ଆମକୁ ସିଭିଲରେ କୁହନ୍ତୁ ଆମେ କାମ କରିଦେବା କିଏ ଜାଣିପାରିବିନି ତ ଡ୍ରେସ୍ରେ ହେଲା ବେଳକୁ ବାହାର ଲୋକ ଦେଖୁଛନ୍ତି ଫଟୋ ନେବେ ଚାରିଆଡ଼େ ଭାଇରାଲ କରିବେ ତ ମୁଁ କରିବିନି ବୋଲି ମନା କରିବାରୁ ସିଏ ମୋ ଉପରେ ବହୁତ ଆଟେମ୍ପ୍ଟ ନେଇଥିଲେ ବହୁତ ଗାଳିମନ୍ଦ କରିଥିଲେ ତାପରେ ମୁଁ କିଛି ଉପାୟ ନ ପାଇ ଲାଷ୍ଟରେ ମୁଁ ଯାଇଥିଲି ଆମର ସେତେବେଳେ ଡିଜି ଗୋପାଳନନ୍ଦ ଥାନ୍ତି ଗୋପାଳନନ୍ଦ ସାର୍ ଥାନ୍ତି ତାଙ୍କୁ ମୁଁ ଗ୍ରିଭାନ୍ସରେ ଦେଖା କରିଥିଲି ଆଉ ତାଙ୍କ ଟ୍ରାନ୍ସଫର ବି କରାଇଥିଲି। ଗୋଟେ କଥା ହେଲା ଯେ ଆପଣ ଏତେ ବର୍ଷ ହେଲା କାମ କଲେଣି କେବେ ଶୁଣିନାହାନ୍ତି କେଉଁ ହୋମଗାର୍ଡ ମାନେ କ'ଣ ବଡ଼ ବଡ଼ ଯେଉଁ ଅଫିସର ମାନେ ରହିଛନ୍ତି ତାଙ୍କ ଘରେ କ'ଣ କାମ କରନ୍ତି ଏମିତି କ'ଣ କାମ କରନ୍ତି ଯେ ଯାହାକୁ ଅତିଷ୍ଠ ହୋଇକି ଏଭଳିଆ ଗୋଟେ ପଦକ୍ଷେପ ନେଲେ? ସେମିତି କାମ ତାଙ୍କୁ ଯେମିତି କାମ କରୁଛନ୍ତି ସେମିତି କାମ ମୁଁ ଏପର୍ଯ୍ୟନ୍ତ ଶୁଣିନଥିଲି ଏଇଟା ଫାର୍ଷ୍ଟ ଟାଇମ୍ ଶୁଣିଛି ତ ଅଫିସର କାମ କରୁଛନ୍ତି ଏମିତି ରୋଷେଇବାସ କରିଦେଉଛନ୍ତି କି ପରିବାପତ୍ର ଆଣିଦେଉଛନ୍ତି ଏମିତି ନର୍ମାଲି କାମ ଘରେ ଆମେ ଯେମିତି କାମ କରୁଛୁ ସେମିତି କାମ ତ ଏମିତି ଘୃଣ୍ୟ କାମ ମୁଁ କେଉଁଠି ଶୁଣିନଥିଲି ଏଇଟା ଫାର୍ଷ୍ଟ ଟାଇମ୍ ଶୁଣୁଛି। ଘାସ ବଛାନ୍ତି ହୋମଗାର୍ଡ ମାନଙ୍କୁ ଘାସ ବଛାନ୍ତି ତାଙ୍କ ପିଲାଙ୍କୁ ସ୍କୁଲ ନବା ଆଣିବା କରିବା ପାଇଁ ଦାୟିତ୍ୱ ଦିଅନ୍ତି ବାସନ ମାଜିବା ପାଇଁ କୁହନ୍ତି ଏଭଳିଆ କାମ ବି କରନ୍ତି ପ୍ରାୟ ହୋମଗାର୍ଡରେ ଯାହା କିଛି ମୁଁ ଶୁଣିଛି କିନ୍ତୁ ମୁଁ କନଫର୍ମ ନିଏ କି ମୁଁ ଯାଇନି ସେମିତି ଡ୍ୟୁଟି କରିବା ପାଇଁ। କେବେ ଆପଣଙ୍କର କିଏ ସହକର୍ମୀ କି ଯୋଉ କଲିଗ ଅଛନ୍ତି ତ କହୁଥିବେ କେବେ? ହଁ, ଅଲଗା ଡିଷ୍ଟ୍ରିକ୍ଟ ପିଲା କହୁଛନ୍ତି କରୁଛନ୍ତି ବୋଲି କହୁଛନ୍ତି ଏମିତି ଘାସ ବାଛିବା ପାଇଁ କହୁଛନ୍ତି ଆଉ ପରିବା ଆଣିବା ପାଇଁ କହୁଛନ୍ତି କୁକୁର ଚରାଇବା ପାଇଁ କହୁଛନ୍ତି କହୁଛନ୍ତି କିନ୍ତୁ ମୁଁ ଏ ଜିନିଷରେ ନିଜେ ନୁହେଁ କାମ କରିନାହିଁ ସେମିତି ମୁଁ କି ଆମର ଏମିତି ଭୁବନେଶ୍ୱରରେ କାହା ପାଖରୁ ଏମିତି ଶୁଣିନାହିଁ। ଯେତେବେଳେ ପୋଲିସର କାମ ପଡ଼େ ଯେତେବେଳେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆସେ ସେତେବେଳେ ଆପଣମାନଙ୍କୁ ସେମାନେ ନିୟୋଜିତ କରନ୍ତି ଏମିତିକି ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ଆପଣମାନେ କାମ କରନ୍ତି କିନ୍ତୁ ଏତେ ସବୁ କାମ କଲା ପରେ ବି ଆପଣମାନଙ୍କୁ ଅଣଦେଖା କାହିଁକି କରାଯାଏ? ସେଇଟା ତ ଆପଣ ନିଜେ ବି ରହୁଛନ୍ତି ମିଡ଼ିଆବାଲା ଭାଇମାନେ ଜାଣୁଛନ୍ତି
जाकि सब क्षेत्र में होमगार्ड मैंने काम कर ट्राफिक कहतु आज तो ट्राफिक रे बहुत सुविधा कर देसी लाइट पोस्ट कर देसी आगर आम ढाल धरिकी ड्यूटी करूँ से जो कष्ट ड्यूटी आम ट्राफिक ड्यूटी करूँ पानी से छिड़ाई थबू खरार छिड़ाई थबू शीतर छिड़ाई थबू ड्यूटी करछु तापर स्टेज रे भी जो कहे जो कौन अनुकरण होमगार्ड ड्यूटी कर तो पुलिस वाला ट्रेनिंग नहीं चु बंधुक ट्रेनिंग भी नहीं चु ड्यूटी भी करी चु संगे पुलिस संगे पूरा समान है तापर भी तांकर भले आठ घंटा ड्यूटी करछु आठ घंटा नौ घंटा हो किंतु सात घंटा हुए ना तापर भी सी तांकर मनोभाव कौन एत घुण्य होमगार्ड प्रति आम भी सीटा बुझीपुर ना तल स्तर कहीं भागुं आम तो जाणिना एत वर्ष कहली पूरा सतस्तरी वर्ष स्वाधीन होगापर आम भाजपा आम भी पराधीन अच्छे ये कौन सिविल जो जाऊँ जो पब्लिक मैंने सीए कौन भाव पराधीन जो नारी निर्यातना होमें भावे आम भी निर्यातना होती बर्तमान अनुगुल गोटे घटना घटला बर्तमान आपणकर जो ओडिशा सारा से घटना चहल पकईे आपण कौन कहे से घटना को नहीं से घटना कौन कह तो सारी एवं तुम्हें न्याय मिलू तक जहाँ भरण पोषण पैसा दरकार तांको दिया जाऊ आर पिला दुटा तो बापा नहाँ पिला दुटा को कमी स्थायित्व स्थायी करेंगे कौटी चाकरी बाकी दी जन को देले माँ को अंत तो चल पारे देखिपर तो गोटे संघ रही होमगार्ड संघ रही किंतु से संघ रु जी जो विरोध करुच्चा बहिष्कार करे डरिकी से किए मैंने आगक आसुना तो आपत बर्तमान आसी कौन डर ना मनरे डर अच्छी तो डर अच्छी ता बोली नुहजे गोटे नारी को ये निर्यातन होगापर आम मुह खोल मु भी गोटे नारी ना आम कह विपक्ष जाऊनु कितु एमती न हो आउ ऑफिसर एमती गोटे होमगार्ड को एमती मानने टॉर्चर न करूँ दाबी कौन रखी न्याय मिलू एमती मु कह कथा अनुगुल भी आमर तक न्याय मिलू से मुझे चाहूँ आउ किसी ना निश्चित रूपे आम जहाँ प्रतिक्रिया नौलू कि अनुगुल अंचल जितेबाला एभली एक अभावनीय घटना घटी जड़े उच्च पदस्थ अधिकारी घर जितेबाला जड़े महिला होमगार्ड कम करुते निर्यातना सही पार ना परवर्त स्थित आत्महत्या करने को उद्यम करते आत्महत्या करने उद्यम दुईट गोड़ बर्तमान नष्ट से बर्तमान गुरुतर अवस्था हस्पिटाल चिकित्सित होती एने वर्तमान सारा ओडिशा चहल पकई एने जो रही होमगार्ड मैंने केत निष्पेषित जड़े होमगार्ड महिला द्वारा प्रतिक्रिया मध्यम शुणु तेज आगामी दिन में सरकार एम प्रति कि पदक्षेप नौ देखा बाकी रहा भुवनेश्वर कैमेरा पर्सन शुभम सरोज कुमार राउत रिपोर्ट रिपोर्टर स्टूडेंट।